ଏମାନେ ନେଇଥାନ୍ତି ଚାଉଳଟା ପହଞ୍ଚେଇବେ ନଅ ଚାଉଳ ତ କେତେ କାନ୍ତୁ ରଖିବେ 1.5 କୁଇଣ୍ଟାଲ ଆଉ ଏମାନେ ସବୁ ଫେର କମିଯିବ ଏଇଟା କୁଣ୍ଟା ମାନେ ବୁଝୁଛନ୍ତି ଆସ କିଏ ତ ଆସ ଯାଉଛୁ ପାଇଁ କିଏ ଯାଉଛି ହେଲା ମୋର କିଛି ବେପାର ନାହିଁ ପ୍ରତ୍ୟେକଟା ମତ ଆଉ ଜାଣ ବନ୍ଦ କରିଦେବା ନା ଆମର ସେଠି କିଳା ଗୋଟେ ଅଛି ସେଠି 500 କିଳା ଦେଖିବ 500 କିଳା ଗୋଟେ ଅଛି ଖାଲି ଛାନିଆ ହେଇଗଲା ଆଉ ଜଣେ ଦି ଜଣ ଆସୁଛନ୍ତି ସେଠି ଅଛନ୍ତି ତମର ବାବୁ ତ ଆସନ୍ତି ନୁହଁ ଛାନିଆ ହେଇଗଲା ପଡ଼ିବେନି ଆଉ देख मोराड़ी तो सब चली गले बोट गड़ी थोड़े 4 किलो खुल चला
ଛାଡ଼ିବ ପଛରେ ଛାଡ଼ିବ ସେ କାଣ ଆଗରେ ପଶିଯିବା ଆହୁରି ଆହୁରି ପଶିଗଲା ଯେ କାଣ ପଛରେ ଛଡ଼େଇବ କୁକୁଡ଼ା ପିଟି ଖେଳା मोर ଥିଲେ ଗୋଟେ ଜାଗାକୁ ନେଇ ମାଛ ବହୁତ ଅଛି ନାହିଁ କହୁଛ କିସ?
ঠিক জালটা উঠাই দিলে উপরে থেকে ধরবো ଏ ମୌରାଳି ଗୁଡ଼ା ନା দাঁড়কিরে ଜଳା জলা নদীটা তଳେ ଅଛି କି? ଏଇଟା ସେପଟେ ଆଜି ଦେବନି ମୋର କିଲୋ ରଖିକି ଯାହା କୁଆଡ଼େ ଦେବ ଆଉ ଖାଇବା ସାଇଜ କାଟିଦେଲ এইটা আমারটা পানিটা কিছু ଯାହା ପଇସା ନବ ସେଟା ଦେଇଦିଅ ପାଣିଟା କିଛି ହେଇଛି ଏ ମିଳନ ରଖୁନ ଆଜ୍ଞା ତମେ ଭାଇ ଶୁଣ ହୋପା ଗୋଟେ ଆଣ ନା ସମସ୍ତେ ଅନ୍ ହେଇଛନ୍ତି ବାହାଲର ଦଳ ଦରକାର ନା ବାହାଲ ନାହିଁ ଦଳ ଦରକାର ନାହିଁ ନା ଦଳ ନାହିଁ ବାହାଲ ଦଳ ତମେ ଜାଣିନି ବାହାଲ ଦଳ ଯଦି ଥିବ ଗ୍ଲାସ କପ ଦଳ ଖାଏ ବାହାଲ ଖାଏ ବାହାଲ ବି ଖାଏ ବାହାଲ ଅଲଗା ଜିନିଷ ଖାଏ ଦଳ ଖାଇବନି ହେଟା ଆମ ଗଡ଼ିଆରେ ଆମେ ଏଠି ଛାଡ଼ିକି ଯାଉଛୁ ହଜାର ହଜାର ଏଥର ବାହାଲ ଏଠି ତ ଦଳ ଅଛି ଦେଖୁନ ଏଠି ଦାନା ଦଉଛୁ ନା ଏଠି ଖାଲି ଗେଣ୍ଡା ମାସେ ହେଇନି 8 ଦିନ ଖଣ୍ଡେ ହବ କି ପଚାର ଏଇଟା ମାଲିକ ଭାଇ କେତେ ମାସର ଏଇଗୁଡ଼ା ଏଠି ଆମର ଛାଡ଼ିବାର କେତେ ଦିନ ହେଲା ଏ କେତେ ମାସ 12 ଦିନ 12 ଦିନ ନୁହଁ 12 ଦିନ ନା ସିଆଡ଼େ ଟିକେ ସାଇଜ ହେଇକି ଆସିଥିଲେ ଆଉ ହଁ ଟିକେ ଖାଇ ଦେଇକି ଥିବ ଓଜନ କରାଯିବ ଯେ ନା କିଛି ଗୋଟେ କିଛି ପାଣ୍ଡରା ପକଡ଼ ଆମେ ନିଚେ ନେ ବାହାଲ 5 କେଜି ଧର ଏଠି ତ ଗେଣ୍ଡା ଗୁଡ଼ା ହାଇଗା ଚାଲୁ ବାଲି ହେଇଥିଲା ଭାଇ ବାହାଲ 5 କେଜି ଧର 12 ଦିନରେ ଛୋଟ ଅଛି ମାନେ ହବ ଭଲ ନା ମରା ଗୁଡ଼ା ଭଲ ନା ଭଲ ଭଲ ବେଶୀ ନାହିଁ 5 କେଜି ଏଗୁଡ଼ା ଧର ପଚେ ଥର ମାରନି ଭାଇ ଜମାନ ମାରି ଏଗୁଡ଼ା 5 କେଜି ଧର ପିଲାଟା ନବ କହିଥିଲା ଚେଙ୍ଗ ନାଗି ତ ଗାଡ଼ି ଫଟୁ ଚେଙ୍ଗ ନାଗି ଚେଙ୍ଗଟା ମେଡିସିନ ହବ ସବୁ ଛାଡନି ଛାଡ ଧର ଅଛି ମାଛ ସିଆଡ଼େ ଅଛି ରହିଗଲା ମୁଁ କହିଲି ମାଛ ବାହାଲ କହୁଛି ତମକୁ କେହି ଆଣୁନ କିଛି